ଦେଖନ୍ତୁ ୟୁକେ ଷ୍ଟ୍ରେନ୍ଟା ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଆସି ଡିସେମ୍ବରରୁ ଜାନୁଆରୀ ଭିତରେ ବି ବହୁତ କିଛି କହିଥିଲି। ତେଣୁ ଏଇ ଷ୍ଟ୍ରେନ୍ଟି ବହୁତ ଇନଫେକ୍ସିୟସ୍, ମାନେ 70% ମୋର ଇନଫେକ୍ସିୟସ୍। ଇନଫେକ୍ସିୟସ୍ ମାନେ ଭାଇରସ୍ର ଯେଉଁ ଆବିଲିଟି ଟୁ ଟୁ ଟ୍ରାନ୍ସମିଟ୍, ମାନେ ବହୁତ ଜଲ୍ଦି ଏଇଟା ସ୍ପ୍ରେଡ୍ ହୁଏ। କାରଣ ଦେଖନ୍ତୁ ଭାଇରସ୍ ସବୁବେଳେ ମ୍ୟୁଟେଟ୍ କରେ। ଏଇ ଯେଉଁ ଷ୍ଟ୍ରେନ୍ ଗୁଡ଼ା ଆମେ ଦେଖୁଛୁ, ଏଇଟା କିଛି ନୂଆ ଜିନିଷ ନୁହେଁ, ଏଇଟା ଆଗରୁ ବି ଏମିତି ହଉଥିଲା। କିନ୍ତୁ ଏତେ ଶୀଘ୍ରରେ ଯୋଉ ଏତେ ମାତ୍ରାରେ ସେ ଯୋଉ ମ୍ୟୁଟେଟ୍ କରୁଛି, ସେଇଟା ଟିକେ ଚିନ୍ତାଜନକ। ସ୍ପେଶାଲି ଯୋଉ ବ୍ରିଟେନ୍ ଭେରିଏଣ୍ଟ ଯୋଉଟା ଆମର ଏଠୁ ଦେଖାଯାଇଥିଲା ନଭେମ୍ବର ମାସରୁ, ସେଟା ବହୁତ ହି ଶୀଘ୍ର ମାନେ ଜଣଙ୍କଠୁ ଆଉ ଜଣଙ୍କଠୁ ସଂକ୍ରମିତ ହଉଛି। ତେଣୁ ଯେତେ ଯେତେ ଆମେ ବାହାରକୁ ଯିବୁ, ଯେତେ ଲୋକ କ୍ରାଉଡେଡ୍ ହେବେ, ସେ ଏଇ ଭାଇରସ ଟିକୁ ସେତେ ସେଇ ଫାସିଲିଟି ମିଳିଯିବ କି ସର୍ଭାଇଭ କରିବାରେ। ମ୍ୟାଡାମ, ତ ବର୍ତ୍ତମାନ ଆମେ ଏହାକୁ ଚିନ୍ତାଜନକ ସ୍ଥିତି କହିପାରିବା କି? କାରଣ ଓଡ଼ିଶାରେ 3 ଜଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ୟୁକେ ଷ୍ଟ୍ରେନ୍, ଏବଂ ଆପଣ କହୁଛନ୍ତି ଏ ଭାଇରସ ଏଇଥିପାଇଁ ସାଂଘାତିକ କାରଣ ଏହା ଖୁବ୍ ଶୀଘ୍ର ସ୍ପ୍ରେଡ୍ କରିଯାଏ, ତ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହୁଛି ଓଡ଼ିଶାରେ। ଡେଫିନେଟଲି ଡେଫିନେଟଲି ମୁଁ ଆପଣଙ୍କର ଟିଭି ମାଧ୍ୟମରେ ଡିସେମ୍ବରରେ କହିଥିଲି ଏଇଟା ବହୁତ ଇନଫେକ୍ସିୟସ୍, ତାମାନେ ଜଲ୍ଦି ସ୍ପ୍ରେଡ୍ କରେ, କିନ୍ତୁ ମେ ବି ସେତେ ଭିରୁଲେଣ୍ଟ ନୁହେଁ। ଭିରୁଲେଣ୍ଟ ମାନେ କେତେ ଘାତକ, ମାନେ ଏଇଟା ଯଦି ଡେଥ୍ କରିପାରିବ କି ହସ୍ପିଟାଲାଇଜେସନ୍ କରିପାରିବ କି, ସେଇଟା ସେତେବେଳେ ଆଇଡେଣ୍ଟିଫାଇ କରା ହେଇନଥିଲା। କିନ୍ତୁ ବର୍ତ୍ତମାନ ଜଣାଯାଉଛି କି ଇନଫେକ୍ସିୟସ୍ ବି ଆଉ ଭିରୁଲେଣ୍ଟ ବି, ତାମାନେ ସଂକ୍ରମିତ ଖାଲି ନୁହେଁ, ଏଇଟା ବହୁତ ସିଭିୟର ଡିଜିଜ୍ ବି ସ୍ପ୍ରେଡ୍ ମାନେ କରିପାରିବ। ତେଣୁ ଡେଫିନେଟଲି ଯଦି ଏଇଟା ଆମର ଓଡ଼ିଶାରେ ଯୋଉ 3 କେସ୍ ଦେଖାଯାଇଛି, ଏଇଟା ବହୁତ ଚିନ୍ତାର ବିଷୟ କି ଯଦି ଏଇଟା ଦେଖାଯାଇଛି, ଏଇଟା ବହୁତ ଜଲ୍ଦି ସ୍ପ୍ରେଡ୍ କରେ, ମଚ୍ ମୋର 70% ମୋର ଦେନ୍ ଦ ପ୍ରିଭିୟସ୍ ୱାନ୍। ଓକେ ମ୍ୟାଡାମ, ଏବେ ଗୋଟିଏ କଥା କୁହନ୍ତୁ ଯେ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଅଧିକ ସାଂଘାତିକ, ଅଧିକ ଭୟାବହ ପୂର୍ବ ଷ୍ଟ୍ରେନ୍ ଠାରୁ, ଏବଂ ଗବେଷଣା ବର୍ତ୍ତମାନ ବି ଜାରି ରହିଛି, ରିସର୍ଚ୍ଚ ବର୍ତ୍ତମାନ ସୁଦ୍ଧା କହିପାରି ନାହିଁ ଯେ କରୋନାର କେତେ ଷ୍ଟ୍ରେନ୍ ଅଛି, ମୁଁ ନୂଆ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସୁଛି, ଏଭଳି ଏକ କ୍ଷେତ୍ରରେ ଲୋକମାନେ କିଭଳି ସଜାଗ ରହିବେ? କାରଣ ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଲୋକଙ୍କୁ କିଛି ସିମ୍ପଟମ୍ସ ନାହିଁ, ପରବର୍ତ୍ତୀ ସମୟରେ ଟେଷ୍ଟ କଲାବେଳକୁ ସେମାନେ ପଜିଟିଭ ଆସୁଛନ୍ତି। ଦେଖନ୍ତୁ, ସେଟା ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ କହିଲେ, ଯେମିତିକି ମୁଁ ବର୍ତ୍ତମାନ କହିଲି କି କେତେ ବି ମ୍ୟୁଟେସନ୍ ହଉ, କେତେ ବି ଭେରିଏଣ୍ଟ ହଉ, ସବୁବେଳେ ଭାଇରସ ପାଇଁ ଗୋଟେ ବହୁତ ଭଲ ଜିନିଷ ଯେତେବେଳେ ଲୋକମାନେ ପରସ୍ପର ସାଙ୍ଗେ ମିଶନ୍ତି, ଯେତେ ଭ୍ୟାକ୍ସିନ୍ ନିଅନ୍ତୁ ଯାହା କରନ୍ତୁ, ଭାଇରସ ପାଇଁ ଗୋଟେ ଅପରଚୁନିଟି ଯେତେବେଳେ ଗୋଟେ କ୍ରାଉଡେଡ୍ ପ୍ଲେସ୍ରେ ବେଶୀ ଟାଇମ୍ ସର୍ଭାଇଭ୍ କରିବା ପରେ, ମାନେ ଆପଣ କହିପାରିବେନି କି ଆମେ ଭ୍ୟାକ୍ସିନ୍ ନେଇଯିବା, ଆମେ ସବୁ କରିବା, କିନ୍ତୁ ଆମେ ବାହାରକୁ ଯିବା କ୍ରାଉଡେଡ୍ ଏନ୍ଭାୟରମେଣ୍ଟ। ତେଣୁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ସଂକ୍ରମଣକୁ ରୋକିବା ପାଇଁ। ଆମେ ଦେଖନ୍ତୁ, ଆପଣ ଫର ଏକ୍ସାମ୍ପଲ୍, ମୁଁ ବ୍ରିଟେନ୍ର ଏକ୍ସାମ୍ପଲ୍ ଆପଣଙ୍କୁ ଦେବି, ମଝିରେ ଯେତେବେଳେ ଆମର ଗୋଟେ ୱେଭ୍ ଆସିଲା, କମିଯାଇଥିଲା, ତାପରେ ଆମର ସ୍କୁଲ କଲେଜ ସବୁ ଏଠି ଖୋଲିଗଲା, ମାନେ ଖ୍ରୀଷ୍ଟମାସ ଟାଇମ୍ରେ ସ୍ପେଶାଲି ବହୁତ ଟିକେ ସ୍ଲାକ୍ ହେଇଯାଇଥିଲା ରୁମ୍, ଆଣ୍ଡ ସେଇ ପରେ ହିଁ ଏଇ ବ୍ରିଟେନ୍ ଭାରିଏଣ୍ଟଟା ଷ୍ଟାର୍ଟ ହେଇଥିଲା। ତେଣୁ ପ୍ରତି ଦେଶରେ ଆପଣ ଦେଖିବେ, ଯେତେବେଳେ ଜିନିଷଟା ଖୋଲି ଯାଉଛି, ଯେତେବେଳେ ଲୋକମାନେ ବେଶୀ ଚଳାଚଳ କରୁଛନ୍ତି, ତାପରେ ପରେ ହିଁ ଆଉ ଗୋଟେ ୱେଭ୍ଟି ଦେଖାଯାଉଛି। ଦେଖନ୍ତୁ, ମୁଁ ନିଜେ ସଂକ୍ରମଣ ହେଇଥିଲି ଡିସେମ୍ବରରେ, ଆଇ ୱାଜ୍ ଟେଷ୍ଟେଡ୍ ପଜିଟିଭ୍ ଫର୍ ଦିସ୍ ନ୍ୟୁ ଭାରିଏଣ୍ଟ, ଆଣ୍ଡ ମୋତେ ମାନେ ଏଇଟା ଗୋଟିଏ ଜିନିଷ ମୁଁ କହିବି ଟିକେ, ଯୋଉଟାକି ବହୁତ ମେଜର୍ ଡିଫରେନ୍ସ ଦେନ୍ ଦ ପ୍ରିଭିୟସ୍ ୱାନ୍, ଯୋଉ ଆମର ଲସ୍ ଅଫ୍ ଟେଷ୍ଟ ଆଣ୍ଡ ସ୍ମେଲ୍, ଯୋଉ ମାନେ ପାଟିରେ ଖାଦ୍ୟରେ ଟେଷ୍ଟଟା ଜଣାପଡ଼ୁନଥିଲା କି କିଛି ସ୍ମେଲ୍ ହଉନଥିଲା, ସେଇ ଜିନିଷଟି କମ୍ ଦେଖାଯାଇଛି ଏଇ ଯୋଉ ନୂଆ ଷ୍ଟ୍ରେନ୍ରେ। କିନ୍ତୁ କିଛି କିଛି ଟିପିକାଲ୍ ସିମ୍ପଟମ୍ ଯେମିତିକି ସେଇ ହେଡ୍ଏକ୍ ହଉ କିମ୍ବା ଜ୍ୱର ହଉ ଆଉ ଟାୟାର୍ଡନେସ୍ ହଉ, ଏଇଟା ବହୁତ ଦିନ ଯାଏଁ ରହୁଥିଲା। ବ୍ରିଟେନ୍ରେ ବର୍ତ୍ତମାନ ସ୍ଥିତି ଟିକେ ଭଲ ଅଛି, ଏଥିପାଇଁ କାରଣ ବ୍ରିଟେନ୍ ଆମର ଫର୍ଚୁନେଟଲି ପୁରା ୱାର୍ଲ୍ଡରେ ସବୁଠୁ ମାନେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ କାଫି ଆଗେ ଅଛି, କାରଣ ସବୁଠୁ ଜଲ୍ଦି ଏଠି ଷ୍ଟାର୍ଟ ହେଇଥିଲା, ପ୍ଲସ୍ ଆମେ ବହୁତ ହେଭି ମାନେ ଭ୍ୟାକ୍ସିନେସନ୍ ଉପରେ ଆମେ ଫୋକସ୍ କରୁଛୁ। 60-70% ଅଫ୍ ୟୁକେ ପପୁଲେସନ୍ ହାଭ୍ ଅଲରେଡି ବିନ୍ ଭ୍ୟାକ୍ସିନେଟେଡ୍। ତେଣୁ ଯେମିତିକି ଆପଣ ଜାଣିଥିବେ, ଏଇ ଭାଇରସକୁ ଗୋଟେ କଣ୍ଟ୍ରୋଲରେ ଆଣିବା ପାଇଁ 70% ଅଫ୍ ଅଲ୍ ଦ ଟୋଟାଲ୍ ପପୁଲେସନ୍ ସୁଡ୍ ବି ଭ୍ୟାକ୍ସିନେଟେଡ୍। ସଂକ୍ରମଣ ବେଶୀ ଏଇଟା ଦେଖାଯାଉଛି କି ଆଡୋଲେସେଣ୍ଟ ମାନେ ୟଙ୍ଗ ଲୋକଙ୍କୁ ବି ବହୁତ ଆଫେକ୍ଟ କରୁଛି।
वर्तमान समय रे लोकों को मनरे ए प्रश्न मध्ये रहूची नुआ नुआ स्ट्रेन सामना को आसुची जदि आमे वैक्सीनेशन प्रक्रिया रे निजुकु शामिल करूचंती बा जदि आमे वैक्सीन नउचंती प्रत्येक स्ट्रेन टू आमे प्रोटेक्टिव रहिबा की अगेन बहुत भलो क्वेश्चन माने फॉर्चूनेटली आमर डेटा आसी जाय छी जेमती कि आमर कोविशील्ड जोटा इंडिया रे दिया होची कोवैक्सिन समस्तंकर टिके टिके आसी डेटा कि এই যে আমার ব্রিটেন ভেরিয়েন্ট প্রতি কি সাউথ আফ্রিকান ভেরিয়েন্ট প্রতি এইটা ইফেক্টিভ আমার যে বর্তমান ব্রিটেন রে ফাইজার দিয়া হচ্ছে অ্যাস্ট্রাজেনিকা দিয়া হচ্ছে আমেরিকার যে মডার্না দিয়া হচ্ছে এই সব ভ্যাকসিনটি সায়েন্টিস্ট মানে দেখি সারছন্তি নুয়া ভেরিয়েন্ট রে ইফেক্টিভ সাউথ আফ্রিকান যে ভেরিয়েন্ট যেটা জনা যাওয়া কি সব বেশি ঘাতক অর ডেডলি তা উপরে সেটা কহুলে কি ইট মে নট ওয়ার্ক কিন্তু বর্তমান কুহা যাচ্ছে কি সেটা বি কাম করছে কিন্তু গোটে কথা মু আপনাকু কই রাখিব এই কালি যে আসিছিল কালি গোটে জানা যাইছে কি ইন্ডিয়ারে দের ইজ সামথিং কল ডাবল মিউটেশন হিচ বলি জানা পড়ছে তা মানে এবে পর্যন্ত আমার যে সিঙ্গল ভেরিয়েন্ট গোটা মিউটেট করছিল কিন্তু বর্তমান কালি দেখা যাইছে কি গোটিয়ে স্ট্রেন দুইটা জায়গায় সে মিউটেট হয়েছে কল ডাবল মিউটেশন তেণু এই ডাবল মিউটেশনটা দেখা পড়ব এটা গোটে লাগুছি কি গোটে চিন্তার বিষয় আউ দের ইজ এ পসিবিলিটি কি এই এই এমতি দিগরে যদি জীব ভাইরাস তাহলে মে বি ভ্যাকসিন ইনএফেক্টিভ হই পারে তেণু যেতে শীঘ্র ম্যাক্সিমাম নম্বর অফ পপুলেশন কো আমি ভ্যাকসিনেট করিবা সেতে ভালো।